श्रीमद्भागवत चतुर्थस्कन्ध ध्रुवचरित अष्टमोऽध्याय रागकळसा। नमामि अम्बिकासुत चरण पंकज सर्वदेवंग मध्यजा नाम विघ्नराज अश्वरीक्षगिरि समुद्रर कळेबर विराटी कुंडल कंठे हार मनोहर धृंगवक्षस्थल दीर्घ सोहे भुजचारी अक्षय अमृत तृण पशांकु सधारी ଯାହାର ପ୍ରସନ୍ନ ବଳେ ଜଡ଼ ବୃଦ୍ଧି ତୁଟେ ନିର୍ମଳ ବଚନ ଯେ ସ୍ଫରଇ କଣ୍ଠ ତଟେ ମୋ ଚିତ୍ତେ ପ୍ରସନ୍ନ ହୁଅ ହେ ଲମ୍ବୋଦର କହେ ଭାଗବତ ବାଣୀ ସଂସାରେ ସାର ଭକ୍ତି ଯୋଗ ମଧ୍ୟେ ଯେ ଉତ୍ତମ ଭାଗବତ କହିକି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ ଶପଥ ବରଷ ପୁତ୍ର ଘୋର ତପ କଲା ମାତୃ ସମ୍ପର୍ତ୍ତିର ବାକ୍ୟ ହରିଙ୍କୁ ଭଜିଲା ପିତା ଜାନୁ ଆରୋହଣ ଭଙ୍ଗ ଦୋଷ ମନେ ସପ୍ତ ଋଷି ଊର୍ଦ୍ଧ୍ୱେ ଯାଇ ବସିଲା ଗଗନେ ଯାର ଘୋର ତପ ଦେଖି ଭୃଗୁ ମନ ତୋଷେ ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମଧ୍ୟ ଭାସେ ଜନନୀ ସହିତେ ଧ୍ରୁବ ଗମଇ ଆକାଶେ ଦରଶନ ମାତ୍ରେ ତ୍ରିକାଳର ପାପ ନାଶେ ଅଧିକ ଆୟୁଷ ଲଭେ ତ୍ରୟୋଦଶ ସମା ଯାର ଭାବନ ଭକ୍ତନ୍ତି ଇନ୍ଦ୍ରହର ବ୍ରହ୍ମା ତାହାର ଚରିତ ଯେ ଶୁଣନ୍ତି ସମାଧାନେ ସର୍ବ ପାପ ହରେ ମନେ ରହେ ବିଷ୍ଣୁ ଧ୍ୟାନେ ଅଶେଷ ଅମୃତ ବାଣୀ ଧ୍ରୁବର ଚରିତ କହିବି ପ୍ରଶ୍ନର ହୁଅ ମତେ ଗଣନାଥ ପୁଣ୍ୟକ୍ଷେତ୍ର ବନେ ସରସ୍ୱତୀ ତଟେ ରହି ମୈତ୍ରେୟ ମୁନି ଯେ ବିଦୁର ଆଗେ କହି ଧ୍ରୁବତୀ ତାରଣ ପୁଣ୍ୟେ ଭୀଷ୍ମ ନିବରଣ କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ ମୈତ୍ରେୟ ଉବାଚ ସର୍ବଶାସ୍ତ୍ର ଜାଣି ଯେ କହଇ ନାନା ମତେ ଧ୍ରୁବର ଚରିତ ବିଷ୍ଣୁ ଭବ ଜନହିତେ ମାଇତ୍ରେୟ ଆଗେ ପରାଶର ମୁନି କହି ବିଷ୍ଣୁ ଜନହିତେ ବୈଷ୍ଣବ ଭାବ ବହି ପରମହଂସ ବିମାନେ ବୈକୁଣ୍ଠ ଯାଆନ୍ତେ ବୈଷ୍ଣବ ଅଗ୍ରଣୀ ଶିବ କୁମାର ଅଗ୍ରତେ ବିଷ୍ଣୁ ଦୂରେ ହରି କଥା କହିଛନ୍ତି ଯାହା ଭାଷା ପ୍ରବନ୍ଧରେ ମୁନି ପ୍ରକାଶିବି ତାହା ସାବଧାନେ ଦୃଢ଼ ଚିତ୍ତେ କର ଏତେ ଭାବ ଏ ଦୃଢ଼ ବୋଇଲେ ଭବ ବାରିଧି ତରିବ ବିଷ୍ଣୁର ଆଦେଶେ ସୃଷ୍ଟି କଳେ ପଦ୍ମଜନୀ ମୈଥୁନ ପ୍ରକାଶେ ସେହି ଶିବ ଶକ୍ତି ଜ୍ଞାନୀ ନିଜ କଳେବର ବ୍ରହ୍ମା ବେନି ଖଣ୍ଡ କଲେ ସ୍ୱୟଂଭୁ ମନୁ ଶତରୂପା ପ୍ରକାଶିଲେ ମୈଥୁନ ବନ୍ଦେ ଉପଜାଇଲେ ପୁତ୍ର ବେନି ସୃଷ୍ଟି ଅଂଶ ହେତୁ ତିନି କନ୍ୟା ସଙ୍ଗେ ଘେନି ପ୍ରିୟବ୍ରତ ଉପାନ ପାଦ ନାମ ଆଦ୍ୟର ସୁଗୁଣ ସ୍ୱରୂପ ରୂପେ ମୋହେ ନୀତିପୁର କନ୍ୟା ଏକ ତହୁଁ ପ୍ରଜାପତି ସମ୍ଭୂତ ଯେଣୁ ବ୍ରହ୍ମା ଭିଆଇ ସର୍ଜଲାଏ ଜଗତ ସୃଷ୍ଟି ପୂର୍ବେ ଆନ ରୂପେ ବେନି ସହୋଦନ ପ୍ରଜା ଗର୍ଭ ସଞ୍ଚିଲେ ଯେ ଅନେକ ପ୍ରକାର ଉତ୍ତାନ ପାଦରେ ସେ ହୋଇଲେ ପତ୍ନୀ ବେନି ସୁରୁଚି ସୁନୀତି ଯେ ସୁନ୍ଦର ଗୁଣ ଘେନି ସେ ଘେନି ପତ୍ନୀକୁ ମଧ୍ୟ ସୁରୁଚି ସୁପ୍ରିୟା ଉତ୍ତାନ ପାଦର ଚିତେ ତାରେ ବଡ଼ ଦୟା ତାହାର ଉଦରେ ଯେଉଁ ବେନି ପୁତ୍ର ହୁଏ ରୂପ ଗୁଣ ସୁନ୍ଦରେ ଜଗତ୍ ଜନ ମୋହେ ତାର ବଡ଼ ପ୍ରିୟ ଉତ୍ତାନ ପଟି ରାଜା ଭୂଷଣ ବସନ ଆଦି କରେ ତାଙ୍କ ପୂଜା ନିତ୍ୟ ପ୍ରିୟଙ୍କର ସେ ନିମିଷେ ନ ଛାଡ଼ଇ ପତ୍ନୀ ସୁତ ଭାବେ ଗୌରବ ଭାବ ବହି
ସୁନୀତି ପ୍ରିୟର ତାର ସୁତ ଧ୍ରୁବ ନାମ। ରୂପ ଗୁଣେ ସୁନ୍ଦର ମୋହିତ କୋଟି କାମ। ବେନି ସୁତ ବେନି ଧାତ୍ରୀ ଘେନିଥାନ୍ତି ନିତ୍ୟେ। ପିତାର ସମୀପେ ଦନ୍ତି ରାଜସେବା ମତେ। ଏକ ଦିନେ ସୁରୁଚି ଉତ୍ତମ କୋଳେ। ଦେଇ କହିଲା ଅନନ୍ତେ ନୃପତି ସଭାର ମଧ୍ୟେ ପ୍ରିୟ ଭାବ ଭରେ। ଏମନ୍ତ ସମୟେ ଧାତ୍ରୀ ଧ୍ରୁବ ଘେନି ସଙ୍ଗେ। ରାଜର ସମୀପେ ପ୍ରିୟ ପୁତ୍ର ଭାବ ରଙ୍ଗେ। ଉତ୍ତମକୁ କୋଳେ ଦେଖି ଧ୍ରୁବ ସ୍ନେହ କଲା। ପିତା କୋଳେ ବସିବାକୁ ହସ୍ତ ପ୍ରସାରିଲା। ତାହା ଦେଖି କୋପ ଚିତ୍ତେ ସୁରୁଚି କହଇ। ଧ୍ରୁବାଗା ତନୟେ ତୋ ବଦନେ ଲାଜ ନାହିଁ। ଆରୋହଣ କରି ଲୋଡୁ ନୃପ ସିଂହାସନେ। ଯେ ଆସନ ସୂର୍ପଜିତ ଏ ତିନି ଭୁବନେ। ପୂର୍ବ ତପ ଫଳ ଦେଖ ଉତ୍ତମ କୁମର। ନୃପହିତେ ଉପୁଜିଲା ମୋହର ଉଦର। ଏ ଯେ ନୃପ ସିଂହାସନେ ବସିବାକୁ ଏକ। ଏକଥା ବିଦିତ ଭୟେ ଜାଣନ୍ତି ତ୍ରିଲୋକ। ବିଷ୍ଣୁରେ କଠୋର ତପ ପୂର୍ବେ ଯେ କରଇ। ତପ କୋଳେ ଲଭେ ସେ ଦୁର୍ଲଭ ନର ଦେଇ। ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ। କହ ଏ ବାଳକ ପୁତ୍ର ଗୁଣ ଏକ ଚିତ୍ତେ। ଯେଉଁ ତପେ ବସନ୍ତି ଯେ ରାଜା ଆସନେ। କୋଟି ତପେ ପାଇଛନ୍ତି ତାହା ରାଜାମାନେ। ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ। ତେଣୁ ଅଭାଗିନୀ ଗର୍ଭେ ଉପୁଜିଲୁ ତୁହି। ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ। ଶୁଭ ଫଳ ଅନୁମାନେ ଏ ପ୍ରମାଣ। ରାଜାର କୁମର ପଣେ ଏ ଜନ୍ମେ ତୋହର। ନାନା ସୁଖ ଭୋଗେ ତୋର ନାହିଁ ଅଧିକାର। ଦେଖ ଏ କୁମର ମୋର ଗର୍ଭେ ଜାତ ହୋଇ। ଏ ନୃପ ସିଂହାସନକୁ ଯୋଗ୍ୟ ଏ ଅଟଇ। ନୃପାସନେ ବସିବାକୁ ଚିତ୍ତ ଯେତେ ତୋର। ପିମ୍ପା ଜନ୍ମ ନ ଭାବିଲୁ ମୋର ଗର୍ଭର। ଏମନ୍ତ ସଭାର ମଧ୍ୟରୁ ଚିତ୍ତ ବଚନ। ଶୁଣି ଧ୍ରୁବ ଶୋକ ଚିତ୍ତେ ହୋଇଲା ଉତ୍ତନ। ଅନ୍ତର୍ଗତେ କମ୍ପଇ ତାହାର ନିଜ ଦେହି। ଅର୍ଦ୍ଧମୁଖେ ରହିଲା ଭୂମିଙ୍କୁ ଦୃଷ୍ଟି ଦେଇ। ଅନୁଚିତ ଉଚିତ ନ କଲେ ନୃପମଣି। ସଭା ମଧ୍ୟେ ଶୁଣି ସେ ସୁରୁଚି ଗର୍ବବାଣୀ। ତାହାର ଗୌରବେ ଯେ ଯନ୍ତ୍ରିତ ଚିତ୍ତ ହୋଇ। ସଭା ମଧ୍ୟେ ଏକ ବାକ୍ୟ ନ ପାରଇ କହି। ଏମନ୍ତେ ନୃପତି ଗୁଣ ଦେଖି ଧ୍ରୁବ ମନେ। ଧାତ୍ରୀ ସଙ୍ଗ ନୃପ ସ୍ୱନୁ ଗମିଲେ ଭୁବନେ। ମାର୍ଗେ ଯାନ୍ତେ ବ୍ୟାକୁଳେ ନ ଦିଶେ ଦଶ ଦିଶ। ସର୍ପପ୍ରାୟ ପୁଣ ଛାଡ଼ଇ ନିଶ୍ୱାସ। ମାତାର ସନ୍ନିଧେ ଧ୍ରୁବ ନିଜ ରୂପେ ଯାଇ। ଅଶ୍ରୁ ବହେ ଲୋଚନୁ କମ୍ପଇ ନିଜ ଦେହି। ଅଶ୍ରୁକଣ୍ଠ କୁଣ୍ଠିତ ବଚନେ ଗଦ ଗଦ। ନ ପୁଷ୍ପରେ ବାକ୍ୟ ମୁଖ ଦୁଃଖ ମନେ ଖେଦ। ଏମନ୍ତେ ପୁତ୍ର ବଚନ ଶୁଣି ନିୟ ନାଇ। ଛନ୍ନ ଚିତ୍ତେ ପଚାରିଲେ ଧାତ୍ରୀ ମୁଖ ଚାହିଁ। ତୁ ଯେ ପୁତ୍ର ଘେନି ଗଲୁ ନୃପତି ସମୀପେ। କିମ୍ପା ଏ ରୋଦନ କରେ ଅତି ମନସ୍ତାପେ। ମାତାର ବଚନ ଶୁଣି ନୃପତି ନନ୍ଦନ। ଊର୍ଦ୍ଧ୍ୱମୁଖେ ଚାହିଁ କହେ ବିକଳ ବଚନ। ଜନନୀ ଜାଣିଲେ ପୁତ୍ର ଅପମାନ ପାଇ। ପିତାର ସମୀପେ କିବା ଅପମାନ ବହି। ମୁଖ ଲକ୍ଷ୍ମୀ ଏହା ରଣ ନ ଦିଶେ ସୁନ୍ଦର। ଅତି ଦୁଃଖେ ବୁଡ଼ିଲା ଯେ ମୋହର କୁମାର। ବେନି କରେ ଆକର୍ଷି ପୁତ୍ରଙ୍କୁ କୋଳେ ଧରି। ମୂର୍ଦ୍ଧନି ଆଘ୍ରାଣ କରି ନିଶ୍ୱାସ ସଂହରି। ଅତି ମ୍ଳାନ ମୁଖ ଦେଖି ପୂର୍ଣ୍ଣ ଗୋଳେ। ଉଦରେ ଲଗାଇ ପୁଷ୍ପେ ଅତି ସ୍ନେହ ଭରେ। ମୁଖେ ଜଳ ଛିଞ୍ଚି ସେ ବଦନକୁ ପୋଛେ ଲୁହ। ପିମ୍ପା ତୁ ରୋଦନ କରୁ ବେଗେ ବସ୍ତ୍ର କହ।
ରାଜାର କୁମାର ତୁ ଦୁର୍ଲଭ ପ୍ରାଣୀଙ୍କର, ସ୍ୱଭାବେ ସୁନ୍ଦର ଗୁଣ ନୀତି ମନୋହର। ତୋତେ ଶୋକ ଦେବାକୁ ଅଛଇ ଜଗତେ, ଫିମ୍ପା ତୁ ରୋଦନ କରୁ କହ ମୋର ଅଗ୍ରତେ। ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ, ବିଶ୍ୱାସ କୁଣ୍ଠିତ ଅଶ୍ରୁ କଣ୍ଠ ପୂର୍ଣ୍ଣ ମନେ। ଶୁଣ ଗୋ ନନ୍ଦନୀ କହୁ ତୋହର ଅଗ୍ରତେ, ରାଜା ମହାଦେଇ ତୁମ୍ଭେ ବୋଲାଅ କେମନ୍ତେ। ସୁରୁଚି ପ୍ରାୟ ତୁମ୍ଭକୁ ଜାଣନ୍ତି ଜଗତେ, ସେ ରାଜାରେ ପ୍ରିୟ ତୁମ୍ଭେ ଦୁର୍ଭାଗୀ କେମନ୍ତେ। କେଉଁ ମନେ ଉତ୍ତମ ବୋଲାଏ ତାର ପୁଅ, ମୁଁ ଅଧବ ମାତା ମୋତେ କହ ନୃପସିଂହାସନେ ବସି କୁବେନି ଭାଇ। କେ କିମ୍ପା ହୋଇଲା ଯୋଗ୍ୟ ମାତେ ଭୋଗ ନାହିଁ, ଏହି ପିମ୍ପା ଉତ୍ତମ ନାମ କହିଲା ଜଗତେ। ତୋର ପୁଅ ହୋଇ ମୁହିଁ ଅଧମ କେମନ୍ତେ, ମୋହର ସୁକୃତ କିମ୍ପା ଏମନ୍ତେ। ହୋଇଲା ଉତ୍ତମ ମୁଖ କେମନ୍ତେ ପାଇଲା, ଏମନ୍ତ ପୁତ୍ର ବଚନ ଶୁଣି ନ ଶୁଣିତି। ପୁତ୍ରର ବିଚାର ପ୍ରଶ୍ନେ ଦୃଢ଼ତର ମତି, ସ୍ତବ୍ଧେ ରହି ନିଶ୍ୱାସ ଛାଡ଼େ ଧୀରେ ଧୀରେ। ଶିଶୁ କୋପ ଶାନ୍ତି ମଧ୍ୟ କହଇ ମଧୁରେ, ସ୍ୱଭାବେ ରାଜନୀତି ସେ କହେ ପୁତ୍ର ଚାହିଁ। କହିବି ସକଳ ମନୁ ଦୁଃଖ ଛାଡ଼ ତୁହି, ଜାଣିନି ନୃପ ସମୀପେ ଅପମାନ କଥା। ଶୁଣରେ ସାଧୁ ନନ୍ଦନ ଛାଡ଼ି ମନୁ ବ୍ୟଥା, ତୁଜେ ଯେତେ କହିଲୁ ବାବୁ ଏ ସତ୍ୟ ପ୍ରତ୍ୟକ୍ଷ। ସୁରୁଚି ବଚନ ଶୁଣି ନୃପ ବର ପକ୍ଷେ, ସୁରୁଚି ସୌଭାଗ୍ୟ ସେହି ରାଜା ପାଟରାଣୀ। ସର୍ବରାଜ୍ୟ ପତ୍ନୀଙ୍କ ଉପରେ ଶିରୋମଣି, ଜନ୍ମାନ୍ତରେ ଯେଣୁ ଯେ ଅନେକ ତପ କଲା, ତପ କଳେ ସ୍ୱାମୀର ସେ ସୁହାଗୀ ହୋଇଲା। ଜାଣିଲି ନିଶ୍ଚୟ ମୋର ପୂର୍ବ ତପ ନାହିଁ, ସେ ଫଳେ ଦୁର୍ଭାଗ୍ୟ ମୁହିଁ ରାଜପତ୍ନୀ ହୋଇ। ପୂର୍ବେ ତୋର ଭାଇ ଯେ ଉତ୍ତମ ତପ କଲା, ତପ ବଳେ ନୃପ ସିଂହାସନ ବସିଲା। ସୁରୁଚି ସୁଭାଗୀ ଉପବଳେ ରାଜରାଣୀ, ସର୍ବପତ୍ନୀ ମଧ୍ୟ ସେ ବୋଲାଏ ଇଷ୍ଟରାଣୀ। ଉତ୍ତମ ପୁତ୍ର ପୁଣ୍ୟତା ଉଦର, ଜନ୍ମିଲା ଉତ୍ତମ ସିଂହାସନେ ଅଧିକାର। ଶୁଣ ହେ କୁମାର ମଣି ସ୍ଥିର କରି ମନ, ସାବଧାନ ହୋଇ ଶୁଣ ମୋହର ବଚନ। ଯେବ ଭାଗ୍ୟ ପୂର୍ବ ଜନ୍ମ ନାନା ତପ କରି, ନାନା ରୂପେ ଭୋଗ ଭୁଞ୍ଜେ ନାନା ଦେହ ଧରି। ଚକ୍ରଜ୍ୟୋତି ପାଟ ଛତ୍ର ଚାପଇ ସମସ୍ତେ, ନୃପ ସିଂହାସନେ ବସେ ବାଦ୍ୟ ନାଦ ଗୀତେ। ସିନ୍ଦୂରେ ମଣ୍ଡିତ ଶିର ରାଜବୃଦ୍ଧ ମେଳେ, ମନୋଗାମୀ ତୁରଙ୍ଗମ ଚତୁରଙ୍ଗ ବଳେ। ଅନାଦି ବ୍ୟାଧି ଜୀବନେ ଜୟ ଶୀତ ସୀମା, ଉତ୍ତମ ସୁଜନେ ତାର ସୂଚିତ ମହିମା। ଶୁଭ ରାଜେ ରାଜପଦ ଲଭେ ଅକଣ୍ଠକ, ରାଜା ଯଶ ଶୁଣି ପୁରେ ଇହ ପରଲୋକ। ହରିହର ଚରଣ ସେବଇ ନିତ୍ୟ ନିତ୍ୟ, ଦୁଃଖ ଜନକରେ ଦୟା ବହେ ହୃଦଗତ। ନିର୍ମଳ ପବିତ୍ର ଜ୍ଞାନ ନିତ୍ୟ ଯାର ଚିତ୍ତେ, ସର୍ବଶାସ୍ତ୍ର ଅଭ୍ୟାସ କରଇ ଶୁଦ୍ଧ ଚିତ୍ତେ। ରିପୁ ରାଜବର୍ଗ ଜୟ ସତ୍ୟ ଗୁଣେ ମତି, କାରୁଣ୍ୟ ସମ୍ପନ୍ନ ଦୃଷ୍ଟି ବାଣୀ ଶୁଦ୍ଧ କୃତି। ସର୍ବଦା ଯେ ନିଶ୍ଚଳେ ସଦ୍‌ଗୁରୁ ପାଦେ ଭକ୍ତି, ସର୍ବଦା ସୁଖ ଯେ ଜାତ ସଂଯୋଗର ଶକ୍ତି। ଉପାସନା ମନ ଶୁଣି ଅଭୟ ବଚନ, ସଭା ମଧ୍ୟେ ସୁପଣ୍ଡିତ ଅତି ବିଦ୍ୟମାନ। ପ୍ରଜାନ୍ତ ତାରଣ ମଧ୍ୟ ଅତି ବୀରପଣ, ଇହ ପରଲୋକେ ହୁଏ ସୁଜନ ସ୍ମରଣ। ବନ୍ଧୁଗର୍ବେ ଧୀରପଣେ ଅନୁବ୍ରତ ରହେ, ବାଣିଜ୍ୟେ ଚତୁର ଭାବ ବାକ୍ୟ ମନେ ମୋହେ। ଯୋଷିତ ପ୍ରୟୋଗ ମୃଦୁ ବଚନ ଭାଷିତ, ବ୍ରାହ୍ମଣ ବିଷୟ ଚିତ୍ତ ଭଜେ ବିନୀତ।
ସ୍ୱଧର୍ମେ ଜୀବନ ଶୋଷେ ନିଜ ବୃତ୍ତି ରହି, ବୃଦ୍ଧଙ୍କର ଭାବେ ସେ ସାତ୍ୱକେ ନମ ଦେଇ। ଭାଗୀରଥୀ ତୀରେ ବାସ ସୁତୀର୍ଥେ ମରଣ, ଅର୍ଥଭୋଜ ଗଣେ ମୁଖ୍ୟ ଅତିଥି ତୋଷଣ। ବନ୍ଧୁଜନ ତୁଲେ ଭୋଗ କରେ ସମତୁଲେ, ଦାନ ଦକ୍ଷେ ନିବଶ ଯାହାର ଜାତ ଭଳେ। ନିଜ ଦିବ୍ୟ ବ୍ୟାସନେ ଭଞ୍ଜନ ନିରନ୍ତରେ, ନିତ୍ୟ ସେବା କରେ ତାତ ଜନନୀ ପୟରେ। ଶସ୍ୟଧର୍ମ ନିରନ୍ତରେ ସର୍ବେ ସଞ୍ଚେ ଏକ ପ୍ରାୟ, ସ୍ୱର୍ଗ ଅପବର୍ଗ ବୃଦ୍ଧି ସର୍ବଗୁଣ ବହେ। ନିତ୍ୟ ମିଳେ ସାଧୁ ସଙ୍ଗ ମିତ୍ର, ସର୍ବଭୂତେ ଇତିହାସ ପୁରାଣାଦି ଶୁଣେ ଶୁଦ୍ଧ ଚିତ୍ତେ। ବିପଦର କାଳେ ଧୀର ଚିତ୍ତ ହୋଇ ରହେ, ସମ୍ପଦ ଆଗମେ ଧୀର ଗାତ୍ରେ ବୃଦ୍ଧି ବହେ। ବିଦ୍ୟ ଗଢ଼ି ଗଭୀର ସାଗର ପ୍ରାୟ ରହେ, ପ୍ରାଣେ ଦାନ ସମ୍ପଦେ ଉଦାସ ଭାବ ବହେ। ଯଶ ଧର୍ମ ସଂଯୋଗରେ ନିତ୍ୟ କରେ ମତି, ସ୍ୱର୍ଗ ମୁଖେ ଶୁଦ୍ଧ ଫଳ ସ୍ୱଭାବେ ଯେ କୀର୍ତ୍ତି। ସାଧୁ ସଙ୍ଗ ମେଳେ ଦୃଢ଼ ନିତ୍ୟ କରେ ଆଶା, ପିତୃ ମାତୃ ପ୍ରାୟ ଯିବ ଯେବେ କର ବାଞ୍ଛା। ଇତିହାସ ବାଣୀ ଯେହୁ ପୁରାଣ ଶ୍ରବଣେ, ଉତ୍କଣ୍ଠ ସ୍ୱଭାବ ନିତ୍ୟ ରହେ ଅନୁକ୍ଷଣେ। ବିପଦ ଆପଦେ ସେ ଆପଣା ବଞ୍ଚେ ଦିନ, ସମ୍ପଦର କାଳେ ଘୋଷେ ମଧୁର ବଚନ। ଗଭୀର ବଚନ କହେ ବଚନ ବିକାଶେ, ଉତ୍ତମ ଉଦାର ବୁଦ୍ଧି ପ୍ରାୟ ଉପଦେଶେ। ସମଦମ ମହତ ଯେ ଶରୀରେ ଧରଇ, ଏଣେ ଶୁଣ ବହେ ତାର ପୂର୍ବ ଭାଷା ଥାଇ। ଏଣୁ ପୂର୍ବ ତାହାର ମୋହର ତପ ନାହିଁ, ଏ ଜନ୍ମେ ଲୋଡ଼ିଲେ ପୁତ୍ର ପାଇବା ତା କାହିଁ। ମାନ ଅପମାନ ଯେ ଫଳ ଏ କର୍ମ ବଳେ, ଏହା ଜାଣି ପ୍ରାଣୀ ଚିତ୍ତ ନ ରହେ ନିଶ୍ଚଳେ। ଅପାଣ ଅର୍ଜିଲା କର୍ମ ଅପଣେ ବୁଝଇ, ବିଧାତାର ବଳେ କର୍ମ ଅନ୍ୟଥା ନୁହଇ। ଏଣୁ ତନ କରି ଶୋକ କର୍ମକୁ ଆଦର, ମୋହର ବଚନେ ପୁତ୍ର କୋପ ତୁ ସଂହାର। ହେମନ୍ତ ମାତାର ବାକ୍ୟ ସମାଧାନେ ଶୁଣି, ଧ୍ରୁବହିଁ ପଣ୍ଡିତ ବାକ୍ୟ ମନେ ମନେ ଶୁଣି। ନନ୍ଦିନୀ ବଦନ ଚାହିଁ ବେନି କର ଯୋଡ଼ି, କହେ ସୁପ୍ରମୋଦ ବାକ୍ୟ ମାତା ପାଦେ ପଡ଼ି।